ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଗତକାଲି ପୋଲିସର ଏନକାଉଣ୍ଟର ଗୁଳିରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରର ମୃତ୍ୟୁ ହୋଇଛି। ଗୋଟେ ଛୋଟିଆ ସହର କେନ୍ଦ୍ରାପଡ଼ାରୁ ବା କହିପାରିବା କେନ୍ଦ୍ରାପଡ଼ାର ଜଣେ ରିକ୍ସା ଚାଳକରୁ ପରେ ଟପ୍ ଗ୍ୟାଙ୍ଗଷ୍ଟର ପାଲଟିଥିବା ହାଇଦରର ଅପରାଧ ଇତିହାସ ଥିଲା ଅତ୍ୟନ୍ତ ରୋଚକ। ଅପରାଧ ଜଗତରେ ପ୍ରବେଶ ପୂର୍ବରୁ ରିକ୍ସା ଟ୍ରେକର ଟ୍ରକ୍ ଚଳାଇ ଜୀବିକା ନିର୍ବାହ କରୁଥିଲା ହାଇଦର। ଯେଉଁ ସମୟରେ ଅର୍ଥାତ୍ 80 ଦଶକରେ ଯେତେବେଳେ କେନ୍ଦ୍ରାପଡ଼ା ମେଡ଼ିକାଲରେ ଶବ ପୋଷ୍ଟମର୍ଟମ ପାଇଁ ବ୍ୟବସ୍ଥା ନଥିଲା, ହାଇଦର ଶବ ବାହକ ଭାବେ ମଧ୍ୟ କାର୍ଯ୍ୟ କରି ପଇସା ରୋଜଗାର କରିଛି। କେନ୍ଦ୍ରାପଡ଼ାରୁ କଟକ ପର୍ଯ୍ୟନ୍ତ ଦୀର୍ଘ 60 କିଲୋମିଟର ନିଜ ଟଲିରେ ଡେଡ଼ବଡ଼ି ବୋହି ବ୍ୟବଚ୍ଛେଦ ପାଇଁ ଆଣୁଥିଲା। ତେବେ ସେଇ 1980 ବେଳକୁ ସେ ଅପରାଧ ଜଗତକୁ ପ୍ରବେଶ ସହ କୁଖ୍ୟାତ ଅପରାଧୀ ଟିଟୁର ସହଯୋଗୀ ଭାବେ କାମ କଲା। ପରେ ଟିଟୁ ସୁଲେମାନ ହାଇଦର ମିଳିମିଶି ଚଳାଇଲେ ଅପରାଧ ସାମ୍ରାଜ୍ୟ। ପରେ କିନ୍ତୁ ଟିଟୁ ହାଇଦର ମଧ୍ୟରେ ଫାଟ ସହ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଗ୍ୟାଙ୍ଗୱାର। 2005 ଗ୍ୟାଙ୍ଗଷ୍ଟର ସୁଲେମାନର ଭାଇ ଚୁନାକୁ ହତ୍ୟା କରି ଚର୍ଚ୍ଚାକୁ ଆସିଥିଲା ହାଇଦର। ସେହି ବର୍ଷ ତାକୁ ନାଗପୁରରୁ ଗିରଫ କରିଥିଲା ପୋଲିସ। ଏହି ମାମଲାରେ ସେ ଆଜୀବନ ସଜା ମଧ୍ୟ ପାଇଥିଲା। ହେଲେ ଜେଲରେ ରହି ବି ସବୁ ପ୍ରକାର ଅପରାଧ ଚଳାଇବାରେ ସଫଳ ହେଉଥିଲା ହାଇଦର। ଏମିତିକି ଭୁବନେଶ୍ୱର ଝାରପଡ଼ା ଜେଲରେ ଥାଇ ବି 2007 କେଉଁଝର ଖଣି କ୍ରସର ବ୍ୟବସାୟୀ ରଶ୍ମିରଞ୍ଜନ ମହାପାତ୍ରକୁ ଅପହରଣ କରି ଟଙ୍କା ମାଗିଥିଲା ହାଇଦର ଗ୍ୟାଙ୍ଗ। ପରେ ରଶ୍ମିରଞ୍ଜନକୁ ହତ୍ୟା କରାଯାଇଥିଲା। ଏହି ମାମଲାରେ ବି ଆଜୀବନ ଜେଲ୍ ଦଣ୍ଡ ପାଇଥିଲା ହାଇଦର। 2017 ଧଳ ସାମନ୍ତ ଗ୍ୟାଙ୍ଗ ସହ ଗ୍ୟାଙ୍ଗୱାର ଆଶଙ୍କା କରି ଭୁବନେଶ୍ୱରରୁ ସମ୍ବଲପୁର ସର୍କଲ ଜେଲ୍ରୁ ସ୍ଥାନାନ୍ତର କରାଯାଇଥିଲା। ହାଇଦର ବିରୁଦ୍ଧରେ ହତ୍ୟା, ହତ୍ୟା ଉଦ୍ୟମ, ଅପହରଣ, ଦାଦାବଟି ଆଦାୟ, ଟେଣ୍ଡର ଫିକ୍ସିଂ ବିଭିନ୍ନ ଅପରାଧ ରହିଛି। ତା ବିରୁଦ୍ଧରେ କେନ୍ଦ୍ରାପଡ଼ା, ଯାଜପୁର, କଟକ, ପୁରୀ, ଭୁବନେଶ୍ୱର ଆଦି ବିଭିନ୍ନ ସ୍ଥାନରେ 16 ଅଧିକ ସଙ୍ଗୀନ ଦଫାରେ ମାମଲା ରହିଛି। ଏହିଭଳି ଥିଲା ଗ୍ୟାଙ୍ଗଷ୍ଟର ଆମେ କହିପାରିବା ହାଇଦରର କାହାଣୀ। ଏମିତି ମୁଁ ସର୍ଟରେ ହିଁ ଭିଡ଼ିଓ ବନେଇଛି, କାରଣ ତାର ସାମ୍ରାଜ୍ୟ ଆହୁରି ବହୁତ କିଛି ଅଧିକା ଅଛି, କାରଣ ଭିଡ଼ିଓ ଲଙ୍ଗ୍ ହୋଇଯିବ ବୋଲି ମୁଁ କହିନାହିଁ। ତ ସର୍ଟରେ ହିଁ ଏତିକି ଗୋଟେ ରିକ୍ସାବାଲା ଆମେ କହିପାରିବା, ତା ସହିତ ଶବ ବହୁଥିଲା ମଧ୍ୟ ପୋଷ୍ଟମର୍ଟମ ପାଇଁ ଶବ ବହୁଥିବା ଲୋକ ବର୍ତ୍ତମାନ କୁଖ୍ୟାତ ଗ୍ୟାଙ୍ଗଷ୍ଟର ପାଲଟି ଯାଇଥିଲା, କେମିତି ଆପଣ ସର୍ଟରେ ଶୁଣିଲେ। ତ ଆପଣ ଏ ବିଷୟରେ କ'ଣ କହିବାର ଅଛି ଗ୍ୟାଙ୍ଗଷ୍ଟର ହାଇଦର ବିଷୟରେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।